ନମସ୍କାର। ବର୍ତ୍ତମାନ ଆପଣ ଦେଖିବେ, 2 ଦିନ ହେଲା ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି, ଇନଷ୍ଟା ହଉ, ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, କି ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକରେ ଗୋଟେ ସ୍କୁଲରେ ଗୋଟେ ଶିକ୍ଷକକୁ କେଉଁଭଳି ଭାବେ ଅଭିଭାବକ, ଜଣେ ଅଭିଭାବକ କେଉଁଭଳି ଭାବେ ବ୍ୟବହାର କରୁଛନ୍ତି, ଆକ୍ରମଣ କରୁଛନ୍ତି, ଯେଉଁ କଦର୍ଯ୍ୟ ଭାଷାରେ ଗାଳି କରୁଛନ୍ତି, ତା କେଉଁଠି ନା କେଉଁଠି 2 ଦିନ ହେଲା ସମସ୍ତ ଓଡ଼ିଶାରେ ସମସ୍ତ ଶିକ୍ଷକମାନଙ୍କୁ ଗୋଟେ ବ୍ୟସ୍ତ ବିବ୍ରତ ଭିତରେ ରଖିଛି। ମୁଁ ଏଠି କହିବାର କଥା ହେଉଛି କି ଗୋଟେ ସ୍କୁଲ ଭିତରେ ଆମେ ପିଲାଙ୍କ, ସେମାନଙ୍କ ପିଲାଙ୍କୁ ପଢ଼େଇବାର ଦାୟିତ୍ୱ ନେଇଛୁ। ନିଜକୁ ଜୀବନକୁ ପାଣି ଛଡ଼େଇ ଆମେ ସେମାନଙ୍କୁ ପାଠ ପଢ଼ଉଛୁ। କିନ୍ତୁ ଅଥଚ ଗୋଟେ ଅଭିଭାବକ ଗୋଟେ ସ୍କୁଲ ଭିତରେ ଏଭଳି ଆଚରଣ କରିବା ଗୋଟେ ଶିକ୍ଷକ ପ୍ରତି, ଶିକ୍ଷକ ସମାଜ ପ୍ରତି କେଉଁଠି ନା କେଉଁଠି ବହୁତ ନିନ୍ଦନୀୟ ଘଟଣା। ଆପଣମାନେ ଯଦି ଦେଖି ଦେଖି ବିଗତ ଦିନରେ ଯଦି ଦେଖିବେ, ଏ ଶିକ୍ଷକମାନେ ସବୁ କିଛି କାମ କରୁଛନ୍ତି। ଏସ୍ଆଇଆର୍ କାମଠୁ, ଜନଗଣନା ଆରମ୍ଭଠୁ ପ୍ରତ୍ୟେକଟି କାମ କରୁଛନ୍ତି। କିନ୍ତୁ ସରକାର ଶିକ୍ଷକଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଆମେ ବହୁତ ଦିନ ତଳେ ଦେଖିଛେ, ରାୟଗଡ଼ା ଜିଲ୍ଲାର ଗୋଟେ ଝିଅଟାକୁ ଟିକିରିରେ ପୋଡ଼ି ହତ୍ୟା କରିଦିଆଗଲା, ଇତିଶ୍ରୀ ବୋଲି ଗୋଟେ ଝିଅଟାକୁ। ଏଇ ବର୍ଷ ଏସ୍ଆଇଆର୍ ଆମେ ଦେଖିଛେ, ଯେଉଁଭଳି ଭାବେ ଟିଚରକୁ ଆକ୍ରମଣ କରାଯାଉଥିଲା ଗାଁମାନଙ୍କରେ। ସରକାର କେବେ ସଚେତନ ହେବେ? ଶିକ୍ଷକଙ୍କୁ କେବେ ସୁରକ୍ଷା ଦେବେ? ଶିକ୍ଷକଙ୍କୁ ସୁରକ୍ଷା ଏମିତି ଆଜି ପରିସ୍ଥିତି ପହଞ୍ଚିଲାଣି କି ସ୍କୁଲ ଭିତରେ ପହଞ୍ଚିକି ଶିକ୍ଷକ ଆକ୍ରମଣ ହେଉଛି, ସେମାନଙ୍କୁ ମାରିଦେବାକୁ ଧମକ ଦିଆଯାଉଛି। ସାଧାରଣ ଗୋଟେ ଶିକ୍ଷକ ଯେତେବେଳେ ପାଠ ପଢ଼ାଏ କି ସେ ଖେଳ ଶିକ୍ଷକ ହୁଅନ୍ତୁ, ସେ କ'ଣ କରିଛନ୍ତି କ'ଣ ନାହିଁ ଆମେ ଜାଣିନେ। ଭୁଲ କରିଛନ୍ତି, ଠିକ୍ କରିଛନ୍ତି, ସେ ତ ଭିନ୍ନ ବିଷୟ, ସେ ତଦନ୍ତ ସାପେକ୍ଷ। ଯଦି ସିଏ କିଛି ଭୁଲ କରିଥିଲେ, ସ୍କୁଲର ହେଡ଼ମାଷ୍ଟର ଅଛନ୍ତି, ଏସ୍ଏମ୍ସି ଅଛି, ଆପଣ ସେଠି କମ୍ପ୍ଲେନ୍ କରିପାରିଥାନ୍ତେ। ତାଙ୍କ ଆଗେନଷ୍ଟରେ କ'ଣ ପ୍ରୋସିଡ଼ିଂ ହେଇପାରିବ ନ ହେଇପାରିବ, ସେ ତ ପରବର୍ତ୍ତୀ କଥା। କିନ୍ତୁ ଆପଣ ଯେଉଁ ଆଇନକୁ ହାତକୁ ନେଇକି ସ୍କୁଲ ଭିତରେ ଉଲଗ୍ନ ଅବସ୍ଥାରେ ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଯେଉଁଭଳି ଭାଷା କହୁଥାନ୍ତି, ସେଇଟା କେଉଁଠି ନା କେଉଁଠି ନିନ୍ଦନୀୟ। ଆଉ ସେଭଳି ବ୍ୟକ୍ତିଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯିବା ନିହାତି ଦରକାର। ମୁଁ ତ ଭାବୁଥିଲି, ଓଡ଼ିଶାରେ ଯେତେ ବି ଶିକ୍ଷକ ଅଛନ୍ତି, ହୁଏତ ଆଜି ସ୍କୁଲ ବନ୍ଦ କରିବାର ଆବଶ୍ୟକ ଥିଲା। ଯେପର୍ଯ୍ୟନ୍ତ ସେ ବ୍ୟକ୍ତିକୁ ଆରେଷ୍ଟ କରାଯାଇଛି, ଦଣ୍ଡ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ କୌଣସି ଶିକ୍ଷକ ବି ସ୍କୁଲରେ ପାଠ ପଢ଼ାଇବେ ନାହିଁ, ଏଭଳି ନିଷ୍ପତ୍ତି ଗୋଟେ ଆସିବାର ଥିଲା ଶିକ୍ଷକ ସଂଘ ତରଫରୁ। ଅଥଚ ସେମିତି କିଛି ଆସିଲା ନାହିଁ। ଆମେ ଦେଖିଛେ, ଶିକ୍ଷକମାନେ ନିଜ ଦରମା ପାଇଁ ଲୋଅର ପିଅନ ଷ୍ଟ୍ରାଇକ୍ କରନ୍ତି। କିନ୍ତୁ ଗୋଟେ ଶିକ୍ଷକ ସମାଜ ପ୍ରତି ଏତେ ବଡ଼ ଯେତେବେଳେ ଅତ୍ୟାଚାର କରାହେଉଛି, ଆକ୍ରମଣ କରାହେଉଛି, ଶିକ୍ଷକ ସଂଘ ହୁଅନ୍ତୁ ବା ଶିକ୍ଷକ କର୍ମକର୍ତ୍ତା ହୁଅନ୍ତୁ, ଏବେ ସେମାନେ କେଉଁଠି ଲୁଚିଛନ୍ତି? କାହିଁକି ଆସୁନାହାନ୍ତି? ଯଦି ଆପଣମାନେ ନ ଆସିବେ, ଆଗାମୀ ଦିନ ଏମିତି ଆପଣମାନଙ୍କ ଉପରେ ଆକ୍ରମଣ ହେବ ଆଉ ଆପଣ ନିରବ ଦ୍ରଷ୍ଟା ସାଜିବେ। ତ ମୋର ଅନୁରୋଧ, ଓଡ଼ିଶା ଯେତେ ବି ଶିକ୍ଷକ ଅଛନ୍ତି, ସମସ୍ତେ ଏହାର ପ୍ରତିବାଦ କରନ୍ତୁ। ସରକାର ଆମର ଚାପ ପକାନ୍ତୁ, କେମିତି ଶିକ୍ଷକମାନଙ୍କର ସୁରକ୍ଷା, ଶିକ୍ଷକକୁ ସୁରକ୍ଷା କିଏ ଦେବ? ଆଜି ଶିକ୍ଷକମାନଙ୍କର ସମ୍ମାନ କି ନାହିଁ। ଗୋଟେ ଦିନ ଥିଲା, ଶିକ୍ଷକମାନଙ୍କୁ ଲୋକ ଭଗବାନ ଭଳି ପୂଜା କରୁଥିଲେ। କିନ୍ତୁ ଆଜିର ଅବସ୍ଥା ଏମିତି ପହଞ୍ଚିଲାଣି। ଖାସ୍ କରି ଯଦି ମୁଁ ପୁରୁଷ ଶିକ୍ଷକ କଥା କହିବି, ଗୋଟେ ପୁରୁଷ ଗୋଟେ ଶିକ୍ଷକ ବା ଆଜିକା ଦିନ ଏତେ ସହଜ ନୁହେଁ। ସମସ୍ତଙ୍କର ଆକ୍ରମଣର ଶିକାର ସିଏ ହେବ। ହୁଏତ ମହିଳା ଶିକ୍ଷୟିତ୍ରୀଙ୍କୁ କେହି କିଛି କହି ନପାରନ୍ତି, କିନ୍ତୁ ପୁରୁଷ ଶିକ୍ଷକକୁ ନିଶ୍ଚିନ୍ତ ଭାବେ ସେ ଯେଛା ତା ମନରେ ଭାଷା ଆସିବ କହିବେ। ତ ବର୍ତ୍ତମାନ ସମୟ ଆସିଛି କି ସରକାର ଶିକ୍ଷକମାନଙ୍କୁ ସୁରକ୍ଷା ଦିଅନ୍ତୁ, ପ୍ରଥମ ସୁରକ୍ଷା ଦିଅନ୍ତୁ। ଆମେ ଯଦି ସୁରକ୍ଷା ନ ପାଇବୁ, ଆମେ ପାଠ ପଢ଼ାଇ ପାରିବୁନି। ମୁଖ୍ୟତଃ କଥା ଏହା ରହିବା ନିହାତି ଆବଶ୍ୟକ। ଯେହେତୁ ଶିକ୍ଷକ ସମ୍ବଳିତ ଏ କଥାଟି ଥିଲା, ଆମେ ଶିକ୍ଷକ ଶିକ୍ଷା, ଶିକ୍ଷାର ଟ୍ରାନ୍ସପେରେନ୍ସି ଗୁରୁତ୍ୱ, କେମିତି ଶିକ୍ଷା ବ୍ୟବସ୍ଥା ଆଗକୁ ଯିବ ଆଉ ପିଲାମାନେ ଭଲ ପାଠ ପଢ଼ି, ସେକୁ ନେଇକି ଆମର ସବୁବେଳେ ଆନ୍ଦୋଳନ ରହିଛି ଆଉ ରହିବ ମଧ୍ୟ। ଯେତେବେଳେ ବି ଶିକ୍ଷା ସହିତ କିଛି ସମସ୍ୟା ଆସିବ, ଆମେ ନିଶ୍ଚିନ୍ତ ଭାବେ ସ୍ୱର ଉତ୍ତୋଳନ କରିବୁ। ଆଗରୁ କରୁଥିଲୁ, ଏବେ କରୁଛୁ, ନିଶ୍ଚିତ ଭାବେ କରିବୁ। ଆଉ ନିଶ୍ଚିତ ମୁଁ ତ ଆଶା କରିବି, ଓଡ଼ିଶା ସମସ୍ତ ଶିକ୍ଷକ ଏହାକୁ ନିନ୍ଦା କରିବା ଦରକାର। ସମସ୍ତେ ଏଇଭଳି ଭିଡ଼ିଓ ବନେଇକି ପୋଷ୍ଟ କରନ୍ତୁ, ଯାହାଫଳରେ ସରକାର ସଚେତନ ହେବେ ଆଉ ସେଇଭଳି ଲୋକଙ୍କୁ ନିଶ୍ଚିନ୍ତ ଭାବେ ଦଣ୍ଡ ମିଳିବା ନିହାତି ଆବଶ୍ୟକ। ଧନ୍ୟବାଦ।